ମିଛ କହି ସମ୍ପର୍କ ଗଢ଼ିବା ଅପେକ୍ଷା ସତ କହି ସମ୍ପର୍କ ଭାଙ୍ଗିଦେବା ଭଲ ହୋଇଥାଏ। କାରଣ ସମ୍ପର୍କ ଆଉ ଥରେ ଗଢ଼ି ହେବ, ହେଲେ ବିଶ୍ୱାସ ନୁହେଁ। ପ୍ରେମ ଯଦି ସଚ୍ଚା ହୋଇଥାଏ, ଯେତେ ଝଗଡ଼ା ହେଲେ ବି କେବେ ଭାଙ୍ଗେ ନାହିଁ। ଆଉ ଯଦି ପ୍ରେମରେ ସ୍ୱାର୍ଥ ଲୁଚିକି ଥାଏ, ଯେତେ ଭଲ ପାଇବା ଦେଖାଇଲେ ବି ଦିନେ ନା ଦିନେ ଭାଙ୍ଗି ଯାଇଥାଏ। ସମ୍ପର୍କକୁ ବଞ୍ଚାଇବାକୁ ଚାହୁଁଥିବା ମଣିଷ ସରି କହିବାକୁ ପସନ୍ଦ କରିଥାଏ। ଆଉ ସମ୍ପର୍କକୁ ମୂଲ୍ୟ ଦେଉନଥିବା ମଣିଷ ସରି ଶୁଣିବାକୁ ପସନ୍ଦ କରିଥାଏ। ସହଯୋଗ ମାଗିଲେ ମିଳିଲାନି, ଖୁସି ମାଗିଲେ ମିଳିଲାନି, ଆଉ ପ୍ରେମ ମୋ ଭାଗ୍ୟରେ ନଥିଲା। ହେଲେ ଅଦ୍ଭୁତ ଏକଥା, ଯନ୍ତ୍ରଣା ନ ମାଗି ସାରା ଜୀବନ ମିଳୁଛି। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କେବେ ଲକ୍ଷ୍ୟ ସହ ନୁହେଁ, ବରଂ ନିଜ ଭାଗ୍ୟ ସହ ଲଢ଼ିବା ଶିଖ। ଯଦି କେବେ ପହଞ୍ଚିଯାଅ, ଭାଗ୍ୟ ବି ତୁମକୁ ସୁଯୋଗ ଦେବ। ତୁମର ଚିତ୍କାର କରି କହିବ, ଦେଖ ଭାଗ୍ୟ, ମୁଁ ତୋତେ ବି ହରେଇଦେଲି। କାହିଁକି କେଜାଣେ ତା ସହ ଆମର ଚିହ୍ନା ଜଣା ହୋଇଯାଏ। ଯିଏ ଆମର ଭାଗ୍ୟରେ ହିଁ ନାହିଁ, ତାକୁ ତ ପାଇ ହୁଏନି, ଶେଷରେ ତାକୁ ଭୁଲି ବି ହୁଏନି। ଦ୍ୱିତୀୟ ପ୍ରେମ କିଛି ଏପରି ହୁଏ, ପ୍ରଥମେ ହୃଦୟକୁ ପ୍ରେମରେ ସଜାଇ ଦିଅନ୍ତି, ଆଉ ସୁଯୋଗ ଦେଖି ପୁଣି ଭାଙ୍ଗି ବି ଦିଅନ୍ତି। ପ୍ରେମ କେତେ ବି ସଚ୍ଚା ହେଉନା କାହିଁକି, ବାହାଘର ସେଇଠି ହୋଇଥାଏ ଯେଉଁଠି କାହା ଘରେ ହାଣ୍ଡିଠାରୁ ଚାଉଳର ମୂଲ୍ୟ ଅଧିକ ହୋଇଥାଏ। ଅମାନିଆ ହୃଦୟ ମୋର ବୋଲ ମାନୁନି, ନହେଲେ ତୋତେ ଭାବିଲା ମୋର କିଛି ଲାଭ ବି ହେଉନି। ଛୁରୀ ହୋଇ ହୃଦୟରେ ରହୁଛି କିଏ, ରହି ରହି ଯନ୍ତ୍ରଣା ଦେଉଛି କିଏ। ହୃଦୟକୁ ପ୍ରେମର ରାସ୍ତାରେ ଆଉ ଦର୍ପଣକୁ ଜୀବନ ରାସ୍ତାରେ ରଖିକି ଦେଖ, ଜାଣିବ ପ୍ରଥମେ ଭାଙ୍ଗୁଛି କିଏ। ସିଏ ଭିତରୁ ଶକ୍ତିଶାଳୀ ହୋଇଥାନ୍ତା, ଯିଏ ଅତି ଦୁଃଖରେ ହସି ପାରନ୍ତି, ଆଉ ଅତି ଆନନ୍ଦ ସମୟରେ ନିଜକୁ ସାମିଲ ବି ଜାଣନ୍ତି। କାହାକୁ ମନକୁ କଷ୍ଟ ଦେଇ ସରି କହିବା ବହୁତ ସହଜ ହୋଇଥାଏ, କିନ୍ତୁ ନିଜେ କଷ୍ଟ ପାଇ ମଧ୍ୟ ବିନା ଦୋଷରେ କାହାକୁ ସରି କହିବା ବହୁତ କଷ୍ଟ ହୋଇଥାଏ। ଏମିତି ଅଜଣାରୁ ଜଣା ଆଉ ଅଜଣା ତୋତେ ଭଲ ପାଇ ବସନ୍ତି, କିନ୍ତୁ ନିଜ ଇଚ୍ଛାରେ ଆଉ ଜାଣିଶୁଣି ବିଚ୍ଛେଦ ବି କରିଦିଅନ୍ତି।